আপনারা দয়া করলে সাহায্য করলে অবশ্যই আমি বোঝা লাগে আপনারা দয়া করলে। ए हुची जणे मांक गुहारी निज पुअर चिकित्सा पई एबे करूचंती सहाय्य पई आकुल निवेदन। संतोष को लिवर काम करूनी, हैदराबाद जाई निराश हेबा परे अधिक चिकित्सा पई संतोष को बापमा तांकु भुवनेश्वर एक घरोई मेडिकल रे भर्ती करचंती। हेले विडंबना जे छात्रन को चिकित्सा पई एबे अर्थ साजिची बाधक। नमस्कार, मो पुअर अल्सोटिक कोलाइटिस हेछि, ତାପରେ ଲିଭରକୁ ଯାଇଛି। ଆମେ ହାଇଦ୍ରାବାଦ ବି ଯାଇଥିଲୁ, ସେଠି ବି ଡକ୍ଟରମାନେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କର। ଆମେ ଏବେ ସମ୍ ହସ୍ପିଟାଲରେ ଅଛୁ ଭୁବନେଶ୍ୱର, ବହୁତ ଦେହ ଖରାପ ହୋଇଛି। ଯାହା ପଇସାପତ୍ର ଥିଲା ସବୁ ଖର୍ଚ୍ଚ ହୋଇଯାଇଛି, ଆଉ ଆମ ପାଇଁ କିଛି ନାହିଁ। କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା? ଆପଣମାନେ ଦୟା କଲେ ସାହାଯ୍ୟ କଲେ ଅଶ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିବୁ। ଆପଣମାନେ କିଛି ଦୟା କରିବେ, ତାକୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସିଏ ବନ୍ଦ ହୋଇଯିବ, ଟିକେ ଦୟା। ଡାକ୍ତର କହୁଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ, ହେଲେ ଏଥିପାଇଁ ଆବଶ୍ୟକ ରହିଛି ପ୍ରଚୁର ଅର୍ଥ। ପୁଅର ଚିକିତ୍ସା ପାଇଁ ପରିବାର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏବେ ଅଧିକ ଖର୍ଚ୍ଚ ପାଇଁ ସେମାନେ ଅସମର୍ଥ ରହିଛନ୍ତି। ତେଣୁ ସହାୟତା ପାଇଁ ସନ୍ତୋଷଙ୍କ ମା ଏବେ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ନମସ୍କାର, ମୋ ପୁଅର ଅଲ୍ସୋଟିକ୍ କୋଲାଇଟିସ୍ ହୋଇଛି, ତା ପାଇଁ ଲିଭରକୁ ଯାଇଛି। ଆମେ ହାଇଦ୍ରାବାଦ ବି ଯାଇଥିଲୁ, ସେଠି ବି ଡକ୍ଟରମାନେ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ କର। ଆମେ ଏବେ ସମ୍ ହସ୍ପିଟାଲରେ ଅଛୁ ଭୁବନେଶ୍ୱର, ବହୁତ ଦେହ ଖରାପ ହୋଇଛି। ଯାହା ପଇସାପତ୍ର ଥିଲା ସବୁ ଖର୍ଚ୍ଚ ହୋଇଯାଇଛି, ଆଉ ଆମ ପାଇଁ କିଛି ନାହିଁ। କେମିତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା? ଆପଣମାନେ ଦୟା କଲେ ସାହାଯ୍ୟ କଲେ ଅଶ୍ରେ ଆମେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇପାରିବୁ। ଆପଣମାନେ କିଛି ଦୟା କରିବେ, ତାକୁ ଭଲ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ। ଲିଭର ଟ୍ରାନ୍ସପ୍ଲାଣ୍ଟ ହେଲେ ସିଏ ବନ୍ଦ ହୋଇଯିବ, ଟିକେ ଦୟା କରିବେ। ଅର୍ଥ ଯୋଗାଡ଼ ହୋଇପାରିଲେ ହିଁ ମୟୂରଭଞ୍ଜର ଛାତ୍ର ସନ୍ତୋଷଙ୍କ ହୋଇପାରିବ ଲିଭର ଟ୍ରାନ୍ସପ୍ଲାଣ୍ଟ, ହୁଏତ ତାଙ୍କ ଭବିଷ୍ୟତ ବଞ୍ଚିଯାଇପାରିବ। ଯଦି ଆପଣ ସନ୍ତୋଷଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି ତେବେ ଏହି ଠିକଣାରେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ରିପୋର୍ଟ ଆକାଶ ନ୍ୟୁଜ।